ନମସ୍କାର, ମୁଁ ଡକ୍ଟର ଦିଲୀପ ପଣ୍ଡା। ନିର୍ବାଚନ ଫଳାଫଳ ଘୋଷଣା ହେବାର 15 ଦିନ ଅତିବାହିତ ହୋଇଯାଇଥିଲେ ମଧ୍ୟ ଯାହା ସବୁ ଆଲୋଚନା, ତର୍କ ବିତର୍କ ହେଉଛି, ସୋସିଆଲ ମିଡ଼ିଆ ହେଉ କିମ୍ବା ମେନ୍ ଷ୍ଟ୍ରିମ୍ ମିଡ଼ିଆ ହେଉ, ସବୁଥିରେ ଗୋଟାଏ ନାଁକୁ କେନ୍ଦ୍ର କରି ଆଜି ପର୍ଯ୍ୟନ୍ତ ସେସବୁ ତର୍ଜମା ଚାଲିଛି। ପାଣ୍ଡିଆନକୁ କେନ୍ଦ୍ର କରି, ଗୋଟେ ବ୍ୟକ୍ତିକୁ କେନ୍ଦ୍ର କରି। କିଏ କହିଲାଣି ଯେ ପାଣ୍ଡିଆନ ଗୁରୁଣ୍ଡି ଗୁରୁଣ୍ଡି ନବୀନ ନିବାସ ଭିତରକୁ ପଶିକି ସେଇଠି ନବୀନ ପଟ୍ଟନାୟକଙ୍କୁ ଉପଦେଶ ଦେଉଛନ୍ତି। କିଏ କହିଲାଣି ଆଜି ପର୍ଯ୍ୟନ୍ତ ସେ ଗୁପ୍ତ ଭାବରେ ନବୀନ ବାବୁଙ୍କର ଉପଦେଷ୍ଟା ହୋଇ ରହିଛନ୍ତି ଏବଂ ଆଗକୁ ମଧ୍ୟ ରହିପାରନ୍ତି। କିଏ କହିଲାଣି ସେ ଯେଉଁ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି ଘୋଷଣା କରିଛନ୍ତି, ତାହା ଏକ ଭଣ୍ଡ ବାବାର ପ୍ରତିଜ୍ଞା ଭଳି ଜଣାପଡ଼ୁଛି। କିଏ କହିଲାଣି ନା ସେ ତାମିଲନାଡ଼ୁ ଚାଲିଯିବେ। ଆଉ କିଏ କହିଲାଣି ଯେ ନା, ସେ ଷଡ଼ଯନ୍ତ୍ର ଚଲେଇଛନ୍ତି ନବୀନ ନିବାସରେ, ଅନ୍ୟମାନଙ୍କୁ ଧରି କେମିତି ମୋହନ ସରକାରଙ୍କୁ ବଦନାମ କରିବେ। ଏମିତି ଗୁଡ଼ାଏ କଥା ଗୋଟେ ଉଦ୍ଦୀପନା ସୃଷ୍ଟି କଲା ଭଳି, ଉତ୍ତେଜନା ସୃଷ୍ଟି କଲା ଭଳି, ଚାଞ୍ଚଲ୍ୟ ସୃଷ୍ଟି କଲା ଭଳି ଏଇ ଯେଉଁ ପର୍ଟିକୁଲାରଲି ୟୁଟ୍ୟୁବ୍ ଜର୍ଣ୍ଣାଲିଷ୍ଟ ମାନେ ଯେଉଁ ପ୍ରକାରେ ଲେଖୁଛନ୍ତି ଯେ ତାଙ୍କ ଟାଇଟିଲରେ ଜଣେ ଅତ୍ୟନ୍ତ କ୍ୟୁରିୟସ୍ ହେଇକି, ଉତ୍କଣ୍ଠାର ସହିତ, କୌତୂହଳର ସହିତ ସେ ସବୁବେଳେ ଦେଖିବ କ'ଣ ଏମିତି ଗୋଟେ ହେଇଗଲାଣି। ଆଶ୍ଚର୍ଯ୍ୟ ଲାଗେ ଏହି ପିଲାଳିଆ କଥାବାର୍ତ୍ତା ଶୁଣିକି ଯେ ପାଣ୍ଡିଆନ ଗୁରୁଣ୍ଡି ଗୁରୁଣ୍ଡି କାହିଁକି ଯିବେ ନବୀନ ନିବାସକୁ? ଯଦି ନବୀନ ନିବାସକୁ ତାଙ୍କୁ ଯଦି ଯିବାରେ ଯଦି ନବୀନ ବାବୁ ଯଦି ଅନୁମତି ଦେଇଛନ୍ତି ଏବଂ ତାଙ୍କ ସହମତିରେ ଯଦି ସେ ଯାଉଛନ୍ତି, ସେ ଗେଟ୍ ତଳେ ଗୁରୁଣ୍ଡି ଗୁରୁଣ୍ଡି କାହିଁକି ଯିବେ? ଗୋଟେ କି ଗୋଟେ ଥଟ୍ଟାଳିଆ କଥାବାର୍ତ୍ତା, ଗୋଟେ ଚାଇଲ୍ଡ ଲାଇକ୍ ଚାଇଲ୍ଡିସ୍ କଥାବାର୍ତ୍ତା। ଆଉ କିଏ ଯେ କହିଲାଣି ଏଇ 2024 ନିର୍ବାଚନ ଓର ଡିଫରେଣ୍ଟ ଆଙ୍ଗଲ୍ସ ଉପରେ, ଡିଫରେଣ୍ଟ ଆସ୍ପେକ୍ଟସ୍ ଉପରେ ଏଯାଏଁ ଆଲୋଚନା ସମ୍ପୂର୍ଣ୍ଣ ହୋଇନାହିଁ, ଜାତୀୟ ରାଜନୀତିଠୁ ଆରମ୍ଭ କରିକି ରାଜ୍ୟ ରାଜନୀତି ପର୍ଯ୍ୟନ୍ତ। କାହିଁକିନା ଜାତୀୟ ରାଜନୀତିରେ ତ 2014, 2019, 2024 ତିନୋଟି ନିର୍ବାଚନକୁ ଗୋଟାଏ ଧାଡ଼ିରେ ରଖିକି ସବୁ ଆଲୋଚନା ପର୍ଯ୍ୟାଲୋଚନା ହେବ ତାର ବିଭିନ୍ନ ଦିଗକୁ ନେଇକି, କାରଣ it seems to be a continuity of 2014 and 2019. So କିଏ ହାରିଲା, କିଏ ଜିତିଲା, କାହିଁକି ହାରିଲା, କାହିଁକି ଜିତିଲା, କେଉଁଠୁ ହାରିଲା, କେଉଁଠୁ ଜିତିଲା, ଏସବୁ ଗୁଡ଼ାକ ପ୍ରସଙ୍ଗରକୁ ତାର ତଥ୍ୟ ଆଣିକି, ଷ୍ଟାଟିଷ୍ଟିକ୍ସ ଆଣିକି, ବିଭିନ୍ନ ଅଞ୍ଚଳର କମ୍ପୋଜିସନ୍ ଅଫ୍ ପପୁଲେସନ୍କୁ ଦେଖିକି ସେଗୁଡ଼ାକ ତର୍ଜମା କରିବାରକୁ ଆହୁରି ଅନେକ ସମୟ ଲାଗିଯିବ। ଆଉ ଯାହା ଯେଉଁ ତଥ୍ୟ ଭିତ୍ତିରେ, ଯେଉଁ ତର୍ଜମାର ଭିତ୍ତିରେ, ଯେଉଁ ଗବେଷଣାତ୍ମକ ତଥ୍ୟ ବାହାରିବ, ତାର ଭିତ୍ତିରେ ଆଗାମୀ ଦିନର ରାଜନୀତି କ'ଣ ହେବ ସେ ବିଷୟରେ ବିଶ୍ଳେଷଣ ଆରମ୍ଭ ହେବ, ସେ ବିଷୟରେ ଅନୁମାନ ଲଗାଯାଇପାରିବ। ଠିକ୍ ସେମିତି ରାଜ୍ୟରେ ମଧ୍ୟ, ରାଜ୍ୟ ରାଜନୀତିରେ 24 ବର୍ଷର ଗୋଟାଏ ଅଧ୍ୟାୟ, ପାଖାପାଖି କ୍ୱାର୍ଟର ଅଫ୍ ଏ ସେଞ୍ଚୁରୀର ଅଧ୍ୟାୟ ଗୋଟେ ସମାପ୍ତ ହୋଇଛି। ତ ତା ଉପରେ ତର୍ଜମା କରିବା ପାଇଁ ଅନେକ ସମୟ ଲାଗିବ, ଅନେକ ବିଭିନ୍ନ ଆଙ୍ଗଲକୁ ଟଚ୍ କରିକି ତାକୁ ବିଶ୍ଳେଷଣ କରିବାକୁ ପଡ଼ିବ। ବିଭିନ୍ନ ଜିଓଗ୍ରାଫିକାଲ ଏରିଆଠୁ ଆରମ୍ଭ କରିକି ବିଭିନ୍ନ ଏରିଆର କମ୍ପୋଜିସନ୍ ଅଫ୍ ପପୁଲେସନ୍କୁ ନେଇକି କିମ୍ବା ବିଭିନ୍ନ ଏରିଆର ଭୋଟିଂ ଟ୍ରେଣ୍ଡକୁ ନେଇକି ଯେ ଏପର୍ଯ୍ୟନ୍ତ କ'ଣ ଥିଲା, କାହିଁକି ଏବେ ବଦଳିଗଲା, କେଉଁ କାରଣ କେତେ ପରିମାଣରେ ଭୋଟର୍ସମାନଙ୍କୁ ପ୍ରଭାବିତ କରିଛି ଯେ ଏଇ ପରିବର୍ତ୍ତନ ଆସିଲା, ଏସବୁ କରିବା ପାଇଁ ଅନେକ ସମୟ ଲାଗିବ। କିନ୍ତୁ କେତେ ଜଣ ୟୁଟ୍ୟୁବ୍ ଜର୍ଣ୍ଣାଲିଜମରେ ଜର୍ଣ୍ଣାଲିଷ୍ଟ ମାନେ 2029 ନିର୍ବାଚନରେ କେଉଁ ସରକାର ଓଡ଼ିଶାରେ ଆସିବ ସେ ବିଷୟରେ ବି ଆଲୋଚନା କରିବା ଆରମ୍ଭ କରିଦେଲେଣି। ଏଇ ଯେଉଁ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିବାର, ଗୋଟେ ଏକ୍ସାଇଟମେଣ୍ଟ ସୃଷ୍ଟି କରିବାର ଯେ ଗୋଟେ ଧାରା ଚାଲିଛି, ଏଇଟା ଆପଣ ଖବରକାଗଜରେ ପାଇବେ ନାହିଁ। କାହିଁକି? ସେଥିପାଇଁ କୁହାଯାଏ ଯେ ଖବରକାଗଜ ପଢ଼ନ୍ତୁ, କାହିଁକିନା ଖବରକାଗଜରେ ଆପଣ ଅଥେଣ୍ଟିକ୍ ଜିନିଷ ପାଇବେ। କାହିଁକି? ସେଠି ଏଡ଼ିଟୋରିଆଲ ସ୍କ୍ରିନିଂ ରହିଛି, ଆପଣ ଯାହା କହିଦେବେ ସେଟା ବାହାରିଯିବ ନାହିଁ। ସେଟା ଏଡ଼ିଟୋରିଆଲ ଲେଭେଲରେ, ଏଡ଼ିଟର ଲେଭେଲରେ ତାହା ସ୍କ୍ରିନିଂ ହେବ, ତା ସୋର୍ସ ଭେରିଫାଏ ହେବ ଯେ କେଉଁ ସୋର୍ସରୁ ତୁମେ ତ ଭିଡ଼ିଓ ଦେଖାଉନ ଯେ ନବୀନ ନିବାସକୁ ଗୁରୁଣ୍ଡି ଗୁରୁଣ୍ଡି ଗଲେ, ତୁମେ ତ ସୋର୍ସ ଦେଖାଉନ ଯେ ନବୀନ ନିବାସ ଭିତରେ ମୋହନ ସରକାର ଭିତରେ କିଛି ଚକ୍ରାନ୍ତ ହେଲା କି। ତ ଯାହା ବି ତୁମେ କହୁଛ ପାଣ୍ଡିଆନଙ୍କ ବିଷୟରେ, ନାଇଁ ପାଣ୍ଡିଆନ ଏବେ ବି ନବୀନ ନିବାସରେ ଅଛନ୍ତି, ଦେଖାଯାଉନାହାନ୍ତି, ତ what is the source? ସେଇ ଯେଉଁ ଅଥେଣ୍ଟିସିଟି ନାହିଁ ଏଗୁଡ଼ାକରେ, ଖାଲି ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରି ଗୋଟେ ଭିଉଅର୍ସ ସଂଖ୍ୟା ବଢ଼େଇବା କିମ୍ବା ସବସ୍କ୍ରାଇବର ସଂଖ୍ୟା ବଢ଼େଇବା ପାଇଁ ଗୋଟେ ଚାଞ୍ଚଲ୍ୟକର ସମ୍ବାଦ ପରିବେଷଣ କରିବା କିମ୍ବା ତଥ୍ୟ ନଥିବା, ଗୋଟେ ଫ୍ୟାକ୍ଟସ ନଥିବା, ଆଧାର ନଥିବା କଥା ଗୁଡ଼ାଏ କହି ଯେ କୋଟି କୋଟି ଟଙ୍କା ପାଣ୍ଡିଆନ ଏବଂ ତାଙ୍କ ଅଫିସରମାନେ ଲୁଟ୍ କରି ଯାଇଛନ୍ତି। Where is the enquiry? Where the fact କାହିଁ? ଫ୍ୟାକ୍ଟସ ଆଣ୍ଡ ଫିଗର୍ସ କାହିଁ? ତ ଏମିତି ଗୋଟେ ପାଣ୍ଡିଆନକୁ ନେଇକି ଏଇ ଯେଉଁ ଗୋଟେ ଆଲୋଚନା ଚାଲିଛି ଯେ ପାଣ୍ଡିଆନଙ୍କ ପାଇଁ ବିଜୁ ଜନତା ଦଳ ହାରିଲା, ଏଥିରେ ସତ୍ୟତା ରହିଛି। 100% ନହେଲେ ମଧ୍ୟ ଅନେକାଂଶରେ ଏଥିରେ ସତ୍ୟତା ରହିଛି, କିନ୍ତୁ ତାର ବିଭିନ୍ନ ଷ୍ଟ୍ରିଙ୍ଗ ମାନ ରହିଛି ଯେ ଏକା ଯଦି ପାଣ୍ଡିଆନ ଆସିଥାନ୍ତେ ଏବଂ ଦଳର ନେତୃବର୍ଗଙ୍କୁ ଯଦି ସାଙ୍ଗରେ ନେଇକି ଯଦି ଚାଲିଥାନ୍ତେ ଏବଂ ଗୋଟେ ଏକଚାଟିଆ ଦଳକୁ ଗୋଟେ ଏକଚାଟିଆ ବିଜନେସ୍ ଏଣ୍ଟରପ୍ରାଇଜରେ ପରିଣତ ନ କରିକି ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଯଦି ନେତା, ନେତୃତ୍ୱ, କର୍ମକର୍ତ୍ତା, କର୍ମୀମାନଙ୍କୁ ସାଙ୍ଗରେ ନେଇ ଯଦି ଲଢ଼େଇକୁ ଉତରିଥାନ୍ତେ, ତାହେଲେ କେଜାଣି ଚିତ୍ର ଭିନ୍ନ ପ୍ରକାରର ବି ହେଇଯାଇପାରନ୍ତା। ଆଉ ନବୀନ ପଟ୍ଟନାୟକ ଏବେ ଯେମିତି ଗାଇଡ଼ କରୁଛନ୍ତି, ସେତେବେଳେ ବି ଯଦି ଗାଇଡ଼ କରିଥାନ୍ତେ ପାଣ୍ଡିଆନ ଏବଂ ଅନ୍ୟମାନଙ୍କୁ ମିଶେଇକି ଗୋଟାଏ ସାମଗ୍ରିକ ଭାବରେ ଗୋଟେ ଏକତା ଅଛି ବୋଲି ଦେଖେଇ ଗୋଟେ ମିଳିତ ଗଣତାନ୍ତ୍ରିକ ଉପାୟରେ, ତାହେଲେ ଫଳାଫଳ ଭିନ୍ନ ବି ହେଇଥାନ୍ତା। ଆଉ ଯଦି ପାଣ୍ଡିଆନଙ୍କ ପାଇଁ ଓଡ଼ିଆ ଅସ୍ମିତା ଗୋଟେ ଫ୍ୟାକ୍ଟର ହେଲା, କିନ୍ତୁ ସେ ଓଡ଼ିଆ ଅସ୍ମିତାର ଯେଉଁ ସବୁ ମାଧ୍ୟମଟା ଯେଉଁ ସୃଷ୍ଟି ହେଲା ଯେ ବିଜୁ ଜନତା ଦଳ ବିଶ୍ୱ ଓଡ଼ିଆ ସମ୍ମିଳନୀ କଲେ, ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ମଧ୍ୟ ସେଟା କରାଇଲେ, ତାପରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନା କଲେ, ଓଡ଼ିଆ ସଂସ୍କୃତି ପାଇଁ ଅନେକ ଗୁଡ଼ିଏ ସଂସ୍କୃତି ଐତିହ୍ୟ ରଖିବା ପାଇଁ ଅନେକ ଜିନିଷ କଲେ, ସେଟା ମନା କରାଯାଉନାହିଁ। କିନ୍ତୁ ସେ ଯେଉଁ ମାଧ୍ୟମ ଯେଉଁ ପ୍ରକାରେ କରାଗଲା, ଯଦି ନବୀନ ବାବୁଙ୍କ ରାଜନୀତିକୁ ଯଦି ଠିକ୍ ଭାବରେ ଦେଖିବେ, ତାହେଲେ ନବୀନ ବାବୁ ଯଦିଓ ଭାରତୀୟ ଜନତା ପାର୍ଟି ସହିତ 2008 ପର୍ଯ୍ୟନ୍ତ ମିଳିତ ମନ୍ତ୍ରିମଣ୍ଡଳ କରିଥିଲେ, ମେଣ୍ଟ ସରକାର କରିଥିଲେ, ତଥାପି ଆପଣ ଠିକ୍ ଭାବେ ମନେ ପକାନ୍ତୁ ସେ କେବେ ଧାର୍ମିକ ରାଜନୀତି କରୁନଥିଲେ। ଏପରିକି ସେ ନିର୍ବାଚନ ସମୟରେ ରୋଡ଼ ଶୋ ଯେତେବେଳେ ବି କରୁଥିଲେ, କୌଣସି ଧାର୍ମିକ ସ୍ଥଳ ଯେକୌଣସି ଧର୍ମର ହେଇଥାଉ, ସେଠି ବି ସେ ଓହ୍ଲାଉ ନଥିଲେ। ଗୋଟେ ଧାର୍ମିକ ଭାବନାକୁ, ଲୋକଙ୍କ ଧାର୍ମିକ ଭାବନାକୁ ଜାଗ୍ରତ କରି ଭୋଟ ପାଇବା ପାଇଁ। ତାମାନେ ସେ ମେଣ୍ଟ ସରକାରରେ ଥିଲେ ମଧ୍ୟ ଏବଂ ଆଞ୍ଚଳିକ ଦଳଗୁଡ଼ିକର ପ୍ରାୟ ତାଙ୍କର ଆଇଡ଼ିଓଲୋଜି ନଥାଏ ଯେ whether they are left leaning or right leaning or centrist or left to center or right to center, ତାଙ୍କର ଏମିତି କିଛି ନଥାଏ। କାହିଁକି ଗୋଟେ ଆଞ୍ଚଳିକ ଦଳ ପ୍ରତିଷ୍ଠା ହୋଇଥାଏ ଏକମାତ୍ର ଆଦର୍ଶକୁ ଭିତ୍ତି କରି, ଏକମାତ୍ର ଇଣ୍ଟରେଷ୍ଟକୁ ଭିତ୍ତି କରି ଯେ ସେହି ଅଞ୍ଚଳର, ଯେ ବିଜୁ ଜନତା ଦଳ ଯେତେବେଳେ ପ୍ରତିଷ୍ଠିତ ହେଲା ତାର ଏକମାତ୍ର ଆଇଡ଼ିଓଲୋଜି ଥିଲା ଯେ ଓଡ଼ିଶାର ଏବଂ ଓଡ଼ିଆ ଲୋକଙ୍କର କେମିତି ଇଣ୍ଟରେଷ୍ଟକୁ ଜଗିକି ତାଙ୍କର ବିକାଶ ପାଇଁ, ସାମଗ୍ରିକ ଉନ୍ନତି ପାଇଁ କେମିତି ଚେଷ୍ଟା କରାଯିବ। That was the only ideology when it was established. କାହିଁକିନା ସେତେବେଳେ 97କୁ ମନେ ପକାନ୍ତୁ ଯେ ସେତେବେଳେ ପର୍ଯ୍ୟନ୍ତ ଗୋଟାଏ ଧାରଣା ରହି ଆସିଥିଲା ଯେ ଓଡ଼ିଶାରେ ଏତେ ବେଶୀ ରିସୋର୍ସେସ୍, ନ୍ୟାଚୁରାଲ୍ ରିସୋର୍ସେସ୍, ସେ ଜଙ୍ଗଲ ହେଉ, ଜଳ ହେଉ, ଜମି ହେଉ, ଖଣି ହେଉ, ମୀନ ହେଉ, ସବୁ ରିସୋର୍ସେସ୍ ଥିବାର ସତ୍ତ୍ୱେ, ସବୁ ପ୍ରକାର ସମ୍ପଦ ଥିବାର ସତ୍ତ୍ୱେ କାହିଁକି ଓଡ଼ିଶା ବିକଶିତ ନୁହେଁ, କାହିଁକି ଅନୁନ୍ନତର ପ୍ରଥମ କାରଣ ରୂପେ ଦର୍ଶାଯାଉଥିଲା ଯେ କେନ୍ଦ୍ର ଅବହେଳା, ଯେ କେନ୍ଦ୍ର ଯେଉଁ ପରିମାଣରେ ଓଡ଼ିଶାକୁ ଗୁରୁତ୍ୱ ଦେବା କଥା ସବୁ ଦୃଷ୍ଟିରୁ, ରାଜନୈତିକ, ଅର୍ଥନୈତିକ, ବିକାଶ ଦୃଷ୍ଟିରୁ, ପ୍ରଗତି ଦୃଷ୍ଟିରୁ, ସେ କେନ୍ଦ୍ରୀୟ ଅବହେଳା ପାଇଁ ଓଡ଼ିଶା ପଛୁଆଳ ହେଇକି ରହିଛି। ଏଇ ଧାରଣା ଥିଲା ଏବଂ ଏଇ ଧାରଣା ଅନେକ ପରିମାଣରେ ସତ୍ୟ ଥିଲା ମଧ୍ୟ। ଏବଂ 97 ପର୍ଯ୍ୟନ୍ତ ଯଦି ଇଣ୍ଡିପେଣ୍ଡେନ୍ସ ସମୟରୁ, ସ୍ୱାଧୀନତା ସମୟରୁ ଆମେ ହିସାବ କରିବା, ପାଖାପାଖି 13 ବର୍ଷ ଛାଡ଼ିଦେଲେ ବାକି ସବୁ ସମୟରେ ପ୍ରାୟ କଂଗ୍ରେସ ସରକାର ରହିଛି। ଏବଂ ଏଇ ନେତୃତ୍ୱ, ଏଇ ଯେଉଁ କେନ୍ଦ୍ରୀୟ ଅବହେଳାକୁ ପ୍ରତିରୋଧ କରିବ, କେମିତି ଆଞ୍ଚଳିକ ଜାତୀୟତାବାଦ, ଓଡ଼ିଆ ଜାତୀୟତାବାଦ, ତାକୁ ଅନ୍ୟ ପାଖରେ କହିଲେ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନକୁ ଜଗିକି ଏବଂ ତାର ଅଭିବୃଦ୍ଧିରେ ସହାୟକ ହେଲା ଭଳିଆ ଏବଂ ଓଡ଼ିଶାର ସାମଗ୍ରିକ ବିକାଶ କେମିତି ହେଇପାରିବ, ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ, ସେଇଟାକୁ ଆଖି ଆଗରେ ରଖି ଏଇ ବିଜୁ ଜନତା ଦଳ ଆଞ୍ଚଳିକ ଦଳ ବିଜୁବାବୁଙ୍କ ନାମରେ, ବିଜୁବାବୁଙ୍କ ପରେ ପ୍ରତିଷ୍ଠିତ ହୋଇଥିଲା ଏବଂ ସେ ଅନୁସାରେ କାର୍ଯ୍ୟ କରି ଆସୁଥିଲା। ଆପଣ ଯଦି ହଠାତ୍ 2019 ମସିହା ପରେ ଯେତେବେଳେ ପାଣ୍ଡିଆନ ବିଜୁ ଜନତା ଦଳର ରାଜନୀତିକୁ ପ୍ରାୟ କବ୍ଜା କରିବାର ଅବସ୍ଥାରେ ଆସିଲେ, କିନ୍ତୁ ବିହାଇଣ୍ଡ the scene, ପର୍ଦ୍ଦା ପଛଆଡ଼େ ରହିକି ତା ପରଠୁ ଅନେକ ପରିମାଣରେ ନବୀନ ପଟ୍ଟନାୟକଙ୍କ ଯେଉଁ ରାଜନୀତି ଚାଲି ଆସିଥିଲା ଯେ ଗୋଟେ ଭଦ୍ରଲୋକୀ ରାଜନୀତି ଏବଂ ଗୋଟେ ମେଣ୍ଟ, ମୁଁ ଯେଉଁଟା କହିଲି ଧର୍ମ ଯେ ମେଣ୍ଟ ଥିବା ସତ୍ତ୍ୱେ ବିଜେପି ସହିତ କେବେ ଧାର୍ମିକ ଭାବନାକୁ ନେଇ ସେ ରାଜନୀତି କରୁନଥିଲେ। କିନ୍ତୁ ପାଣ୍ଡିଆନ ଆସିଲା ପରେ ଆପଣ ଷ୍ଟ୍ରାଟେଜି ମାର୍କ କରନ୍ତୁ ଯେ ସେ ଯେଉଁ ରିଜିଓନାଲ ନ୍ୟାସନାଲିଜମ୍ ଏଇ ନେରେଟିଭରେ ଯେଉଁ ଚାଲିଥିଲା ଏବଂ ନ୍ୟାସନାଲ ନେରେଟିଭ, ସେ UPA ସରକାର ଥାଉ କିମ୍ବା NDA ସରକାର ଥାଉ, ସେ ନ୍ୟାସନାଲ ନେରେଟିଭ ସହିତ ଆମ ରିଜିଓନାଲ ନେରେଟିଭକୁ କୌଣସି ପ୍ରକାରେ ସେ ସବସାଇଟ୍ ହେବାକୁ ଦେଉନଥିଲେ କିମ୍ବା ତହିଁ ସହିତ ମିଶିଯିବାକୁ ମଧ୍ୟ ଚାହୁଁନଥିଲେ। ସେ ତାଙ୍କର ନିଜତ୍ୱ ସେହି ଆଞ୍ଚଳିକବାଦର ଜାତୀୟତାବାଦ କହନ୍ତୁ କିମ୍ବା ସର୍ବାଙ୍ଗୀନ ବିକାଶ କହନ୍ତୁ ଆଞ୍ଚଳିକ ସ୍ତରରେ, ତାକୁ ନେଇକି ସେ ରାଜନୀତି କରୁଥିଲେ। କିନ୍ତୁ 2019 ପରଠୁ ଆପଣ ମାର୍କ କରନ୍ତୁ ଯେ ସେଇ ନେରେଟିଭରେ, ସେଇ ବ୍ୟାଖ୍ୟା, ରାଜନୀତିର ସେହି ବ୍ୟାଖ୍ୟାନରେ ବିଜୁ ଜନତା ଦଳର ପରିବର୍ତ୍ତନ ଦେଖାଦେଲା ଯେ ଜଗନ୍ନାଥ ପ୍ରକଳ୍ପ ହେଉ କିମ୍ବା ସମଲେଇ ପ୍ରକଳ୍ପ ହେଉ, ଏହାକୁ ନେଇକି ଗୋଟେ ଗ୍ଲୋରିୟସ୍ ପିକ୍ଚର ଲୋକଙ୍କ ସାମ୍ନାରେ ପ୍ରେଜେଣ୍ଟ କରାଗଲା। ତା ଅର୍ଥ ହେଲା ଯେ ଜଗନ୍ନାଥ ଚେତନା କିମ୍ବା ଏଇଠି ସମ୍ବଲପୁର ପଶ୍ଚିମ ଓଡ଼ିଶାରେ ସମଲେଇଙ୍କର ଚେତନା ଗୋଟେ ଧାର୍ମିକ ଚେତନା, ଧାର୍ମିକ ସାଂସ୍କୃତିକ ଚେତନା, ଯେ ରିଲିଜିୟସ୍ କଲଚର, ଏଇଟାକୁ ନେଇକି ବାହା ବାହା ମାରିଲେ ଏବଂ ଏଇଟାକୁ ନେଇକି, ଏଇଟାକୁ ଆଧାର କରିକି 2024 ନିର୍ବାଚନର ତାର ମୂଳ ଭିତ୍ତିଭୂମି ସେଇଆ କଲେ। ସୋ ନେରେଟିଭରେ ଗୋଟେ ପରିବର୍ତ୍ତନ ଆସିଲା, ହଠାତ୍ କିନା ଗୋଟେ ପରିବର୍ତ୍ତନ ଆସିଲା। ଆଉ ସେହି ନେରେଟିଭ, ନ୍ୟାସନାଲ ନେରେଟିଭ ଯେଉଁଟା ଭାରତୀୟ ଜନତା ପାର୍ଟିର, ତହିଁ ସଙ୍ଗେ ଠିକ୍ ଖାପ ଖାଇଯାଉଛି। ଭାରତୀୟ ଜନତା ପାର୍ଟିର ନେରେଟିଭ ଯେଉଁଟା ବ୍ୟାଖ୍ୟାନ, ଯେଉଁଟା ପଲିଟିକାଲ ହିନ୍ଦୁତ୍ୱ, ଧର୍ମ ଆଧାରିତ ରାଜନୀତି, ତହିଁ ସହିତ ଏକ ସମନ୍ୱୟ ରହିଗଲା। 2019 ପରର ଏଇ ଯେଉଁ ଧାର୍ମିକ ରାଜନୀତିର ଗୋଟେ ଧାରା ଆରମ୍ଭ ହେଲା। ଆଉ ନିଶ୍ଚିତ ଭାବରେ ନବୀନ ବାବୁ କହିପାରିବେ ନାହିଁ ଯେ ମୁଁ ଏଥିପାଇଁ ଦାୟୀ ନୁହେଁ ବୋଲିକି, ପାଣ୍ଡିଆନ ଏଟା କରୁଥିଲେ ବୋଲିକି। ଆମେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ବାଛିଥିଲୁ, ପାଣ୍ଡିଆନଙ୍କୁ ନୁହେଁ। ସେଥିପାଇଁ ସେ କୌଣସି ଭଲ ହେଉ କ୍ରେଡ଼ିଟ୍ ନବୀନ ପଟ୍ଟନାୟକଙ୍କର, ଖରାପ ହେଉ ଆମେ ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀ ଯିଏ ଥିଲେ ଆମେ ତାଙ୍କୁ ଆକାଉଣ୍ଟେବିଲିଟି କରିବୁ। He is accountable, he is answerable. ତ ତାଙ୍କର ସହମତି ବିନା, ତାଙ୍କ ସମ୍ମତି ବିନା କେବେ ବି ପାଣ୍ଡିଆନ ଏସବୁ କ୍ଷେତ୍ରରେ ଯାହା ସବୁ କ୍ଷେତ୍ରରେ ଯେମିତି କାର୍ଯ୍ୟ କରୁଥିଲେ ସେ କରିପାରିନଥାନ୍ତେ। ଏବଂ ଦଳୀୟ କର୍ମୀମାନେ ଆଜି ପ୍ରଶ୍ନ ଉଠୁଛି ଯେ କାହିଁକି ହାରିଗଲା ପରେ ମଧ୍ୟ ହାରି ଯାଇଥିବା କିମ୍ବା ଜିତି ଯାଇଥିବା ନେତାମାନେ ବିଜୁ ଜନତା ଦଳର, ଏପରିକି ବରିଷ୍ଠ ନେତାମାନେ କାହିଁକି ପାଣ୍ଡିଆନଙ୍କର ବିରୁଦ୍ଧରେ ମୁହଁ ଖୋଲୁନାହାନ୍ତି? କାହିଁକି ପରାଜୟର କାରଣ ଖୋଜିଲା ବେଳେ ସେ କେନ୍ଦ୍ରକୁ ଆସୁନାହାନ୍ତି? ଆଉ ସେଇଠୁ କିଛି ଚର୍ଚ୍ଚା ୟୁଟ୍ୟୁବ୍ ଜର୍ଣ୍ଣାଲିଜମ୍ ଥ୍ରୁରେ ହେଉଛି ଯେ ଏବେ ମଧ୍ୟ ପାଣ୍ଡିଆନଙ୍କର ଆଧିପତ୍ୟ ରହିଛି ପରୋକ୍ଷ ଭାବରେ, ସେଇଥିପାଇଁ ଏମାନେ ଡରିକି କହୁନାହାନ୍ତି। କିଛିଟା ଯୁବ ବିଜେଡି କିମ୍ବା ଛାତ୍ର ବିଜେଡି ନେତା ତାଙ୍କର ଅସନ୍ତୋଷ ପ୍ରକାଶ କରିଥିଲେ ପାଣ୍ଡିଆନଙ୍କ ବିରୁଦ୍ଧରେ। ଯେଉଁଟା ମିଡ଼ିଆରେ ଆମେ ଦେଖିଥିଲୁ। କିନ୍ତୁ ବରିଷ୍ଠ ପ୍ରଶ୍ନ ହେଉଛି ଯେ ଭାରତର ଯେକୌଣସି ଆଞ୍ଚଳିକ ଦଳକୁ ଦେଖନ୍ତୁ, ସବୁ ଆଞ୍ଚଳିକ ଦଳ ପ୍ରାୟ, ଜାତୀୟ ଦଳ କଥା ପରେ ଆସିବା, ସବୁ ଆଞ୍ଚଳିକ ଦଳ ପ୍ରାୟ ବ୍ୟକ୍ତି କେନ୍ଦ୍ରିକ, ଗୋଟାଏ ବ୍ୟକ୍ତିକୁ କେନ୍ଦ୍ର କରି ସେଇଟା ଚାଲିଥାଏ। ଏବଂ ଯେ ଏଇଠି ଯେମିତି ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ର କରିକି ବିଜୁ ଜନତା ଦଳ, ତୃଣମୂଳ କଂଗ୍ରେସ ମମତା ବାନାର୍ଜୀଙ୍କୁ ନେଇ, ମାୟାବତୀଙ୍କୁ ନେଇ ବିଏସ୍ପି, ମୁଲାୟମ ସିଂ ଯାଦବ ଥିଲେ, ତାପରେ ଅଖିଳେଶ ଯାଦବ ଆସିଲେ, ତାଙ୍କୁ ନେଇକି ସମାଜବାଦୀ ପାର୍ଟି, ଠିକ୍ ସେମିତି ବିହାରରେ ଜେଡିୟୁ ନୀତିଶ କୁମାରଙ୍କୁ ନେଇକି, ଏଇଠି ଆରଜେଡି ଲାଲୁ ଯାଦବଙ୍କୁ ନେଇକି ଏବେ ତାଙ୍କ ପୁତ୍ର ତେଜସ୍ୱୀ ଯାଦବ ତାକୁ ହ୍ୟାଣ୍ଡେଲ୍ କରୁଛନ୍ତି। ଦିଲ୍ଲୀରେ ଦେଖନ୍ତୁ ଆପ୍, ଯଦିଓ ସେଇଟା ଗୋଟେ ଜାତୀୟ ଦଳ ହେଇଗଲାଣି, କିନ୍ତୁ ରିଜନାଲ ଦଳ ହିସାବରେ ଅରବିନ୍ଦ କେଜରିୱାଲଙ୍କୁ କେନ୍ଦ୍ର କରିକି, ଏବଂ ସେ ଜେଲରେ ଅଛନ୍ତି, ଏବେ ପ୍ରମୋଟ୍ କରିବାକୁ ଚେଷ୍ଟା କରୁଛନ୍ତି ତାଙ୍କ ସ୍ତ୍ରୀ ସୁନୀତା କେଜରିୱାଲଙ୍କୁ। ଝାଡ଼ଖଣ୍ଡରେ ଜେଏମ୍ଏମ୍, ଯେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଶିବୁ ସୋରେନଙ୍କର ଫ୍ୟାମିଲି। ଏବେ ଯେହେତୁ ହେମନ୍ତ ସୋରେନ ତାଙ୍କର ଯିଏ ଚିଫ୍ ମିନିଷ୍ଟର ଥିଲେ ସେ ଯେଉଁ ଜେଲରେ ଅଛନ୍ତି, ଏବେ କଳ୍ପନା ସୋରେନ ତାଙ୍କର ୱାଇଫ୍ ଫିଲ୍ଡକୁ ଆସିଲେଣି, ତାଙ୍କୁ ବୋଧେ ପ୍ରୋଜେକ୍ଟ କରାଯାଇପାରେ। ମହାରାଷ୍ଟ୍ରରେ ଯଦି ଏନ୍ସିପିକୁ ଦେଖିବା ତାହେଲେ ଶରଦ ପାୱାର ଗୋଷ୍ଠୀ, ଅଜିତ ପାୱାର ଏବେ ଯଦିଓ ଅଲଗା ହେଇଯାଇଛନ୍ତି। ଶିବସେନାରେ ବାଲା ଠାକରେ, ତାଙ୍କ ପରେ ନେତୃତ୍ୱକୁ ନେଇ ଯେଉଁ କନ୍ଦଳ ହେଲା, ରାଜ ଠାକରେ ଚାଲିଗଲେ, ନବନିର୍ମାଣ ସେନା ନିର୍ମାଣ କଲେ, ସେ ଅନ୍ୟ ପାର୍ଟି କଲେ, ଏବଂ ଶିବସେନା ତାଙ୍କ ପୁତ୍ର ଉଦ୍ଧବ ଠାକରେ ସମ୍ଭେଇଲେ। ସେଠି ବି ଆଦିତ୍ୟ ଠାକରେଙ୍କୁ ପ୍ରମୋଟ୍ କରାଯାଉଛି ତାଙ୍କ ପୁଅକୁ। ତେଲେଙ୍ଗାନାରେ ବିଆର୍ଏସ୍, ପ୍ରଥମେ ସେଟା ଟିଆର୍ଏସ୍ ଥିଲା, ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି, ଏବେ ବିଆର୍ଏସ୍ ହେଇଛି, ତାକୁ କେସିଆର୍, କେସି ଚନ୍ଦ୍ରଶେଖର, ସେଠି ତାଙ୍କ ଝିଅ ବି ତାଙ୍କ ପୁଅ ବି ମନ୍ତ୍ରୀ ଥିଲେ। ଆନ୍ଧ୍ରରେ ଚନ୍ଦ୍ରବାବୁ ନାଇଡ଼ୁ, ତାଙ୍କ ପୁଅ ବି ସେଠି, ଏବଂ ତେଲୁଗୁ ଦେଶମରେ, ଏବଂ ତାଙ୍କ ସ୍ତ୍ରୀଙ୍କର ଭଉଣୀ ପୁରନ୍ଦେଶ୍ୱରୀ, ସେ ଭାରତୀୟ ଜନତା ପାର୍ଟିରେ, ଯାହାଙ୍କ ନାଁ ବାଚସ୍ପତି ପାଇଁ ମଧ୍ୟ ଚର୍ଚ୍ଚା ଚାଲିଛି। ଇଆଡ଼େ ରାଜଶେଖର ରେଡ୍ଡୀଙ୍କର ଉପରେ ୱାଇଏସ୍ଆର୍ କଂଗ୍ରେସରେ ତାଙ୍କ ପୁଅ ଜଗନ ରେଡ୍ଡୀ, ଯେ କେବେ ହାରିଲେ, କିନ୍ତୁ ତାଙ୍କର ଭଉଣୀ ସେ କଂଗ୍ରେସରେ, ମାନେ ଭାଗ ବଣ୍ଟା କରିଦେଉ, ତୁମେ ଏ ପାର୍ଟିରେ ମୁଁ ଏ ପାର୍ଟିରେ, ଏମିତି। ତ ଆଞ୍ଚଳିକ ଦଳଗୁଡ଼ିକ ଏକ ବ୍ୟକ୍ତିକେନ୍ଦ୍ରିକ ଦଳ ହେଇକି ରହେ, ଏବଂ ବ୍ୟକ୍ତିକେନ୍ଦ୍ରିକ ଦଳର ହେଉଛି ଏକ ଅଗଣତାନ୍ତ୍ରିକ ଦଳ, ସେଠି ଗଣତନ୍ତ୍ର ରହେ ନାହିଁ, ଏବଂ ସେହି ବ୍ୟକ୍ତିଙ୍କ ନାଁରେ ଭୋଟ ମିଳେ। ଆଉ ସେଥିପାଇଁ ନେତାଙ୍କୁ ବା ନେତ୍ରୀଙ୍କୁ ଯାହାକୁ କେନ୍ଦ୍ର କରିକି ଦଳ ଚାଲେ, ଯାହାଙ୍କ ନାଁରେ ବାକି ପ୍ରାର୍ଥୀମାନେ ଭୋଟ ପାଆନ୍ତି, ସେଥିପାଇଁ ଭୟରେ ସେମାନେ ତାଙ୍କ ବିରୁଦ୍ଧରେ କିଛି କହନ୍ତି ନାହିଁ। ବ୍ୟକ୍ତିକେନ୍ଦ୍ରିକ ଦଳ ଜାତୀୟ ସ୍ତରରେ ମଧ୍ୟ ରହିଛି। ଏଇ କଂଗ୍ରେସ ଦଳକୁ ଯେମିତି ଦେଖିବା ଯେ ଗୋଟେ ଇନ୍ଦିରା is India, ତ ଇନ୍ଦିରା ଗାନ୍ଧୀଙ୍କୁ କେନ୍ଦ୍ର କରିକି ଚାଲିଥିଲା, ଏବଂ ସେ ଯାହାକୁ ଚାହିଁବେ ତାକୁ କ୍ୟାଣ୍ଡିଡେଟ୍ କରୁଥିଲେ, ଏବଂ କେହି ତାଙ୍କ ବିପକ୍ଷରେ ମୁହଁ ଖୋଲୁନଥିଲେ, ଏବଂ ଯେଉଁମାନେ ଲଏଲ୍, ମେରିଟ୍ ଦୃଷ୍ଟିରୁ ନୁହେଁ, ଯେଉଁମାନେ ଲଏଲ୍ ତାଙ୍କୁ ସେ ବିଭିନ୍ନ ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ କରୁଥିଲେ, ତାଙ୍କ ପଛେ ପଛେ ରହିବେ, ୟେସ୍ ୟେସ୍ ମ୍ୟାଡ଼ାମ୍ କହିବେ ବୋଲିକି। ତାପରେ ଦେଖନ୍ତୁ ରାଜୀବ ଗାନ୍ଧୀ ଆସିଲେ, ତାପରେ ସୋନିଆ ଗାନ୍ଧୀ ଆସିଲେ। ଏବେ ତ ସୋନିଆ ଗାନ୍ଧୀ ରାଜ୍ୟସଭା ଗଲେ, ରାହୁଲ ଗାନ୍ଧୀ 2ଟା ସିଟ୍ରୁ ଜିତିଛନ୍ତି, ୱେନାର ଛାଡ଼ିବେ, ପ୍ରିୟଙ୍କା ଗାନ୍ଧୀ ସେଠୁ ଲଢ଼ିବେ। ତ ରାହୁଲ ଗାନ୍ଧୀ ଗଲେ ଲୋକସଭା, ପ୍ରିୟଙ୍କା ଗାନ୍ଧୀ ବି ଯିବେ ଲୋକସଭା, ତାହେଲେ ତାଙ୍କର ପରିବାର ରହିଲେ ସେଠି। ମୁଁ କହୁଛି ଶୀର୍ଷ ନେତୃତ୍ୱ କଥା, ମୁଁ କହୁନାହିଁ ଏଇ MP MLA ହେବାର କଥା, ଶୀର୍ଷ ନେତୃତ୍ୱ ଯାହା ହାତରେ ରହିବ ତାର କଥା ମୁଁ କହୁଛି, ସେଇ କଥା ମୁଁ କହୁଛି ଯେ କେମିତି ଗୋଟେ ପରିବାର ହାତରେ, ଗୋଟେ ବ୍ୟକ୍ତି ହାତରେ କେମିତି ରହିଥାଏ ଏବଂ ତା ନାଁରେ ଭୋଟ ମିଳୁଥାଏ। ତ ଏମିତି ଆଉ ଯଦି ଗାନ୍ଧୀ ପରିବାରରୁ କିଏ ରହିଯାଇଛନ୍ତି, ରବର୍ଟ ଭଦ୍ରା ବୋଧେ ରହିଯାଇଛନ୍ତି, ତାଙ୍କୁ ମଧ୍ୟ ନେଇଯାଆନ୍ତୁ ରାଜ୍ୟସଭାକୁ, କ'ଣ ଗୋଟେ ରାଜ୍ୟରୁ ପୁରା ଗାନ୍ଧୀ ପରିବାର ସେଠି ରହିବେ। ଏବଂ କଂଗ୍ରେସ ତ ତାଙ୍କ ପ୍ରାୟ ଗୋଟେ ଫ୍ୟାମିଲି ଜମିଦାରୀ ଭଳିଆ ଚାଲିଛି, ଗାନ୍ଧୀ ନେହେରୁ ପରିବାର ଚାଲିବ। ଭାରତୀୟ ଜନତା ପାର୍ଟିରେ ମଧ୍ୟ ଯଦି 14 ମସିହାରୁ ଆମେ ଦେଖିବା, ଏପରିକି ମୋଦି ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଗୁଜରାଟର ବି ଦେଖିବା, ମୋଦି କେନ୍ଦ୍ରିକ, ତ ଏ ସହିତ ଶାହା ବି ଯୋଡ଼ି ହୁଅନ୍ତି, କିନ୍ତୁ ସେହି ବ୍ୟକ୍ତି କେନ୍ଦ୍ରିକ, ସେଇଟା ମୋଦି ଗ୍ୟାରେଣ୍ଟି, ମୋଦିଙ୍କ ନାଁରେ ସେଟା ହେବ। ତ ଏଇ ଯେଉଁ ଆଞ୍ଚଳିକ ଦଳଗୁଡ଼ିକ ଯେଉଁ ବ୍ୟକ୍ତିକେନ୍ଦ୍ରିକ ହୋଇଥାଏ, ସେଥିପାଇଁ ସେଇଠି ଦ୍ୱିତୀୟ ଧାଡ଼ିର ନେତୃତ୍ୱ ସୃଷ୍ଟି ହୋଇପାରେ ନାହିଁ। ଏବଂ ଯେଉଁମାନେ ନିଜ ନିଜ ଅଞ୍ଚଳରେ ପ୍ରଭାବଶାଳୀ ନେତା ହେଇଥାନ୍ତି, ସେମାନେ ଦଳୀୟ ସଂଗଠନ ଅପେକ୍ଷା ସେମାନେ ନିଜସ୍ୱ ଏକ ସଂଗଠନ ଗଢ଼ିଥାନ୍ତି, ଯେ ତାଙ୍କର ଯେଉଁ ସମର୍ଥକମାନେ ଥାଆନ୍ତି ସେମାନେ ଦଳର ସମର୍ଥନ ନୁହେଁ, ସେ ପାର୍ଟିକୁଲାର ନିର୍ଦ୍ଦିଷ୍ଟ ସେ ନେତାର ସମର୍ଥକ ହୋଇଥାନ୍ତି। ମୁଁ ଗୋଟେ ଉଦାହରଣ ଦେଉଛି ଯେ ସ୍ୱର୍ଗତ ନବ ଦାସଙ୍କର, ସେ କଂଗ୍ରେସରେ ଥିଲେ ଏବଂ ଝାରସୁଗୁଡ଼ାରୁ ଜନପ୍ରିୟ ନେତା କିଶୋର ମହାନ୍ତିଙ୍କୁ ସେ ପରାସ୍ତ କରିଥିଲେ ଏବଂ ସମଗ୍ର ଓଡ଼ିଶାରେ ପଞ୍ଚାୟତ ନିର୍ବାଚନରେ କୌଣସି ଜାଗାରେ କଂଗ୍ରେସ ଜିତି ପାରୁନଥିଲା, କିନ୍ତୁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ସବୁ ପଞ୍ଚାୟତ ପ୍ରାୟରେ ଆଉ ଜିଲ୍ଲା ପରିଷଦରେ ସେ ଜିତୁଥିଲା। ତ ସମସ୍ତେ ଭାବୁଥିଲେ ସେଠି ଝାରସୁଗୁଡ଼ା ଅଞ୍ଚଳରେ କଂଗ୍ରେସ ସଂଗଠନ ମଜବୁତ ଅଛି ବୋଲିକି। ତାପରେ ନବବାବୁ ଆସିଲେ ବିଜୁ ଜନତା ଦଳକୁ। ତ ବିଜୁ ଜନତା ଦଳକୁ ଆସିଲା ପରେ ସେ ବିଜୁ ଜନତା ଦଳରେ ପ୍ରଭାବ ବିସ୍ତାର କଲେ। କେବଳ ସେଇଠି ନୁହେଁ, ରେଙ୍ଗାଲି, କୁଚିଣ୍ଡା, ଇଆଡ଼େ ସୁନ୍ଦରଗଡ଼, ଝାରସୁଗୁଡ଼ା, ବ୍ରଜରାଜନଗର ସବୁଆଡ଼େ। ତ କଂଗ୍ରେସ ଭୋଟ କେତେ କମିଗଲା ଆପଣ ଦେଖନ୍ତୁ, ଯେ ବାଇ ଇଲେକ୍ସନରେ ବୀରେନ୍ଦ୍ର ପାଣ୍ଡେଙ୍କ ପୁଅକୁ ଦେଇଥିଲେ, ସେ କେତେ କମ୍ ଭୋଟ ପାଇଥିଲେ ଏବଂ ଅମାନତ ହରାଇଥିଲେ। ତ ସେଇଟା ଯେଉଁଟା ସମର୍ଥନ ନବବାବୁଙ୍କର ପଛରେ ଥିଲା, ସେଇଟା କଂଗ୍ରେସ ସଂଗଠନର ସମର୍ଥନ ନୁହେଁ, ସେଇଟା ନବବାବୁଙ୍କର ସମର୍ଥନ, ନବବାବୁଙ୍କର ସଂଗଠନ ସେଇଟା। ଆଉ ସେଇ ସଂଗଠନକୁ ତାଙ୍କ ଝିଅ ବାଇ ଇଲେକ୍ସନରେ ସିମ୍ପାଥି ଭୋଟରେ ଜିତିଗଲେ, କିନ୍ତୁ ସେ ସଂଗଠନକୁ ବୋଧହୁଏ ସେ ସମ୍ଭାଳି ପାରିଲେ ନାହିଁ। ସେଇଥିପାଇଁ ତାଙ୍କ ପ୍ରଥମ ନିର୍ବାଚନ ବୋଲି ଏଇଟା କୁହାଯିବ। ଯେମିତିକି ଅଳକା ମହାନ୍ତି କିଶୋର ମହାନ୍ତିଙ୍କର ବିୟୋଗ ପରେ ସେଠି ସିମ୍ପାଥି ଭୋଟରେ ବ୍ରଜରାଜନଗରରେ ଜିତିଥିଲେ, ତାଙ୍କର ବି ଏଇଟା ପ୍ରଥମ ନିର୍ବାଚନ, ଫୁଲ୍ ଫ୍ଲେଜେଡ୍ ନିର୍ବାଚନ କୁହାଯିବ, ସେ ବି ହାରିଲେ। ତ ଏଇ ଯେଉଁ ସଂଗଠନ ଯଦି ବିଜୁ ଜନତା ଦଳର, ଯଦି ସେ ସଂଗଠନ ବିଜୁ ଜନତା ଦଳର ଥାନ୍ତା, ତାହେଲେ କିଶୋର ମହାନ୍ତିଙ୍କ ପରେ ବି ଅଳକା ମହାନ୍ତି ଜିତିଥାନ୍ତେ, ନବ ଦାସଙ୍କ ପରେ ବି ଦୀପାଳି ଦାସ ଜିତିଥାନ୍ତେ। ଏବେ ସୁଶାନ୍ତ ସିଂ, ସେ ଗୋଟେ ଭଲ ସଂଗଠକ, କେବଳ ଭଟଲି ଏରିଆରେ ନୁହେଁ କିମ୍ବା ବରଗଡ଼ ଅଞ୍ଚଳରେ ନୁହେଁ, ଇଆଡ଼େ ବ୍ରଜରାଜନଗର, ଇଆଡ଼େ ରେଙ୍ଗାଲି, କୁଚିଣ୍ଡାଠୁ ଆରମ୍ଭ କରିକି ସେପଟେ ଯେଉଁ ସରୋଜ ମେହେର ବି ପାଟନାଗଡ଼ର MLA ଥିଲେ, ସେ ବି ତାଙ୍କର ଶିଷ୍ୟ ଥିଲେ। ତ ତାଙ୍କର ବି ଯେଉଁ ସଂଗଠନ ଥିଲା ତା ସୁଶାନ୍ତ ସିଂଙ୍କ ସଂଗଠନ। ଯଦି ବିଜେଡ଼ିର ସଂଗଠନ ହେବ, ତାହେଲେ ବିଜେଡ଼ିର ଯେଉଁ ନେତା ଠିଆ ହେଲେ ବି ସେ ବିଜେଡ଼ି କ୍ୟାଡର ସେଠି ରହିବେ। ସୋ ବିଜେଡ଼ି ଦଳର ଗୋଟେ ଅର୍ଗାନିକ୍ ଷ୍ଟ୍ରକ୍ଚର ଯାହାକୁ କୁହାଯିବ କି ତୃଣମୂଳ ସ୍ତରରୁ ଏକ କ୍ୟାଡର ବେସ୍ଡ ଅର୍ଗାନାଇଜେସନ୍ ବୋଲି ଯାହାକୁ କୁହାଯାଏ, ତାହା ନଥିଲା। ଆଉ ଆଞ୍ଚଳିକ ଦଳ ଯଦି ସେଇଟା ଗଢ଼ି ତୋଳିବାକୁ ଚେଷ୍ଟା କରିବ ନାହିଁ, ଯେମିତିକି କମ୍ୟୁନିଷ୍ଟ ଦଳର ଗୋଟେ କ୍ୟାଡର ବେସ୍ଡ ସିଷ୍ଟମ୍, ବିଜେପିରେ RSSର ଗୋଟେ କ୍ୟାଡର ବେସ୍ଡ ସିଷ୍ଟମ୍, ତୃଣମୂଳରେ ସେମିତି କଂଗ୍ରେସ, ତୃଣମୂଳ କଂଗ୍ରେସର ସେମିତି ୱେଷ୍ଟ ବେଙ୍ଗଲରେ କ୍ୟାଡର ବେସ୍ଡ ସିଷ୍ଟମ୍ ରହିଛି। କିନ୍ତୁ ବିଜୁ ଜନତା ଦଳରେ ନା ତୃତୀୟ ଧାଡ଼ିର ନା ଦ୍ୱିତୀୟ ଧାଡ଼ିର ନେତୃତ୍ୱ ତିଆରି ପାଇଁ କୌଣସି ପ୍ରଚେଷ୍ଟା ଚାଲିଲା ଏଠି ବର୍ଷ ଭିତରେ, ନା ଗୋଟେ କ୍ୟାଡର ବେସ୍ଡ ଅର୍ଗାନାଇଜେସନ୍ କରିବାର ଚେଷ୍ଟା ଚାଲିଲା। ଏବଂ ମାଧ୍ୟମଟା ପାଣ୍ଡିଆଙ୍କୁ ଯଦି ଆମେ କହିବା, ଆଉ ଯେଉଁ ନେତାମାନେ ଯେଉଁ ଅଞ୍ଚଳରେ ପ୍ରଭାବଶାଳୀ ଥିଲେ, ସେମାନେ ଏଇଥିପାଇଁ ଥିଲେ ଯେ ଯେଉଁ ପ୍ରକାରର କାମ ଲୋକଙ୍କର ପଡ଼ୁଥିଲା ପ୍ରଶାସନ ପାଖରେ, ସେ ପୁଲିସ ପ୍ରଶାସନ ହେଉ କିମ୍ବା ରେଭିନ୍ୟୁ ପ୍ରଶାସନ ହେଉ କିମ୍ବା ଅନ୍ୟ କୌଣସି ଅଫିସରେ ହେଉ, ସେ କାମ ସବୁ ସେ ନେତାମାନେ ସେ ପ୍ରଶାସନିକ ଅଫିସରମାନଙ୍କ ସହିତ ଗୁଡ୍ ଲାଇସେନିଂ ରଖିକି, କିମ୍ବା ତାଙ୍କର ଯେହେତୁ ଅଞ୍ଚଳରେ ପ୍ରଭାବ ଅଛି ଏବଂ ତାଙ୍କ ସମର୍ଥକ ସଂଖ୍ୟା ଯଥେଷ୍ଟ ରହିଛନ୍ତି, ସେ ଭୟରେ ସେମାନେ ପ୍ରଶାସକ ଗୋଷ୍ଠୀ, ବାବୁ ଗୋଷ୍ଠୀ ତାଙ୍କର କାମ କରେଇ ନେଉଥିଲେ। ଏବଂ ଯେଉଁମାନେ ଦଳରେ ଥିଲେ ସେମାନେ ୟାଙ୍କ ଥ୍ରୁରେ କାମ କରାଉଥିଲେ ଏବଂ ତାଙ୍କ କାମ ହେଉଥିଲା ବୋଲି ସେମାନେ ଦଳରେ ଥିଲେ। ଏବେ କିନ୍ତୁ ଯେତେବେଳେ କ୍ଷମତାରୁ ଚାଲିଗଲାଣି ବିଜୁ ଜନତା ଦଳ, ଏବେ ତାଙ୍କ କଥା ତ ଆଉ ବାବୁ ପ୍ରଶାସକମାନେ ଶୁଣିବେ ନାହିଁ, ତାଙ୍କ ନେତାଙ୍କ କଥା, ସେମାନେ ହାରି ଯାଇଛନ୍ତି। ତ ଏବେ ଯିଏ ଜିତିଛନ୍ତି ତାଙ୍କ କଥା ପ୍ରଶାସକ ବାବୁମାନେ ଶୁଣିବେ। ତ ଏଇ ଯେଉଁ ଥିଲେ ତାଙ୍କ ସମର୍ଥକମାନେ ଏବଂ କାମ ଯାହାର ମାଧ୍ୟମରେ କରାଉଥିଲେ, ସେ ନେତା ଯେହେତୁ ହାରି ଯାଇଛନ୍ତି ତାଙ୍କ ମଧ୍ୟରେ କାମ ହେବ ନାହିଁ। ଏବେ ସେମାନେ ଯିଏ ଜିତିଛନ୍ତି ଏବଂ ଯିଏ କାମ କରେଇ ପାରିବେ ସିଆଡ଼କୁ ଟଳିଯିବେ। ସେ ସରପଞ୍ଚ ସ୍ତରରେ ହେଉ, ପଞ୍ଚାୟତ ସ୍ତରରେ ହେଉ, କି ଜିଲ୍ଲା ପରିଷଦ ସ୍ତରରେ ହେଉ, ବ୍ଲକ ସ୍ତରରେ ହେଉ କିମ୍ବା ଜିଲ୍ଲା ସ୍ତରରେ ହେଉ। ତ ସେଥିପାଇଁ ବିଜେଡି ନିଜକୁ ଏକତ୍ର କରି ରଖିପାରିବାର ସମ୍ଭାବନା ବହୁତ କ୍ଷୀଣ। କାହିଁକିନା ଏଇ ଯେଉଁ ପାୱାର ଷ୍ଟ୍ରକ୍ଚରଟା ଯେଉଁ ଥାଏ, କିଛିଟା ସବୁ ଅଞ୍ଚଳରେ କିଛି କିଛି ଇଣ୍ଡିଭିଜୁଆଲ୍ସଙ୍କର, ଯାଜପୁର ଅଞ୍ଚଳରେ ବବି ଦାସଙ୍କର ଯେମିତି ଥିଲା, ଏ ଯେମିତି ଏଇଠି ସୁଶାନ୍ତ ସିଂ, ନବ ଦାସ, ଏମାନଙ୍କର ଯେଉଁ ପ୍ରକାର ଥିଲା, ତ ଏବେ ତାଙ୍କ ସମର୍ଥକମାନେ କେଉଁଠିକି ଯିବେ ତାଙ୍କର କାମ କରାଇବା ପାଇଁ? ସେମାନେ ଯିଏ ଜିତିଛନ୍ତି ତାଙ୍କ ପାଖକୁ ଯିବେ କାମ କରାଇବା ପାଇଁ। ତ ଏବେ ସବୁକିଛି ଓଲଟ ପାଲଟ ହେଇଯିବ। ଯଦି କେଡର ଥାନ୍ତା ତାହେଲେ ସେମାନେ ପାର୍ଟି ଛାଡ଼ିକି ଯାଇନଥାନ୍ତେ। କିନ୍ତୁ ଗୋଟାଏ କଣ୍ଟ୍ରାଷ୍ଟ ହେଉଛି ଯେ ବିଜୁ ଜନତା ଦଳରେ ଯେଉଁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ପାଣ୍ଡିଆନଙ୍କ ପାଇଁ ବହୁତ ପରିମାଣରେ ବୃଦ୍ଧି ହେଲା ଏବଂ ଦେଖାଦେଲା, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଏକ୍ସ ଲିଡର, ଏକ୍ସ ପର୍ସନ୍ ନବୀନ ପଟ୍ଟନାୟକ, ତାଙ୍କ ବିରୁଦ୍ଧରେ ଏତେ ବେଶୀ ଅସନ୍ତୋଷ ଲୋକଙ୍କ ଭିତରେ ନଥିଲା। ବୁଦ୍ଧିଜୀବୀମାନଙ୍କ ଭିତରେ ଥିଲା, ଶିକ୍ଷିତ ଶ୍ରେଣୀମାନଙ୍କ ଭିତରେ ଥିଲା ଯେ ସେ ଓଡ଼ିଆ କହୁନାହାନ୍ତି, ଲୋକଙ୍କ ସହିତ ମିଶୁନାହାନ୍ତି, ଦେଖା ଦେଉନାହାନ୍ତି, ଗୋଟେ ରାଜଭବନରେ ରହିଲା ଭଳିଆ, ଗୋଟେ ରାଜା ଜୀବନଯାପନ କଲା ଭଳିଆ ଗୋଟେ କରୁଛନ୍ତି, ଆସୁଛନ୍ତି, ହାତ ହଲେଇକି ଚାଲି ଯାଉଛନ୍ତି। ଆଉ ଯେଉଁମାନଙ୍କୁ କର୍ମୀମାନଙ୍କୁ କେଉଁ କାମ ହେଲା ସେମାନଙ୍କୁ ଶହ ଶହ ସଂଖ୍ୟାରେ ଦଳ ପଇସା ଦେଇକି ନେଉଛି ନବୀନ ନିବାସକୁ, ବାହାରୁଛନ୍ତି 20 ସେକେଣ୍ଡ ପାଇଁ ଏମିତି ଏମିତି କରିଦେଇକି ନମସ୍କାର କରିକି ଏମିତି ହାତ ହଲେଇକି ଚାଲି ଯାଉଛନ୍ତି। ତ ଏଇ ଜିନିଷ ବୁଦ୍ଧିଜୀବୀ ମହଲରେ, ଶିକ୍ଷିତ ସମାଜରେ ଏଇଟା ଆଦୃତ ହେଉନଥିଲା। କିନ୍ତୁ ତଥାପି ଆପଣ ତୁଳନା କରନ୍ତୁ, 2011 ମସିହାରେ ଯେତେବେଳେ ମମତା ବାନାର୍ଜୀ କମ୍ୟୁନିଷ୍ଟ ଶାସନକୁ ହଟେଇଲେ, ଦୀର୍ଘ ସମୟ ଧରି ଯେଉଁଟା ଚାଲିଥିଲା ବାମପନ୍ଥୀ ଶାସନ, ସେତେବେଳେ ୱେଷ୍ଟବେଙ୍ଗଲରେ ସେଲିବ୍ରେସନ୍ ହେଇଥିଲା, ଲୋକ ସେଲିବ୍ରେଟ୍ କରିଥିଲେ। ମମତାଙ୍କର ବିଜୟ ଅପେକ୍ଷା ବାମପନ୍ଥୀଙ୍କର ପରାଜୟକୁ ବେଶୀ ସେଲିବ୍ରେଟ୍ କରିଥିଲେ। କିନ୍ତୁ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ପରାଜୟକୁ କେହି ସେଲିବ୍ରେଟ୍ କରିନାହାନ୍ତି, କେହି ସେଲିବ୍ରେଟ୍ କରିନାହାନ୍ତି। ଯେଉଁମାନେ ତାଙ୍କ ବିରୁଦ୍ଧରେ କହୁଥିଲେ କିମ୍ବା ତାଙ୍କର ଯେଉଁ କାର୍ଯ୍ୟଶୈଳୀର ବିରୁଦ୍ଧରେ କହୁଥିଲେ, ସେମାନେ ମଧ୍ୟ ସମପରିମାଣରେ ତାଙ୍କ ପ୍ରତି ସମବେଦନା ଯାଚନା କରିଛନ୍ତି, ସେଲିବ୍ରେଟ୍ କରିନାହାନ୍ତି ତାଙ୍କର ପରାଜୟକୁ। This is the unique personality of Naveen Patnaik. ମାନେ ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ଭାରତୀୟ ରାଜନୀତିର ଏକ କେସ୍ ଷ୍ଟଡି ହିସାବରେ ଧରାଯାଇପାରେ ଯେ ଓଡ଼ିଶାରେ ଖଣି ଦୁର୍ନୀତି ହେଇଛି, ଚିଟଫଣ୍ଡ ଦୁର୍ନୀତି ହେଇଛି, ଆହୁରି ଅନେକ ପରିମାଣର ଦୁର୍ନୀତି ହେଇଛି, କର୍ପୋରେଟମାନଙ୍କୁ ବେଦାନ୍ତକୁ ପୁରୀ କୋଣାର୍କ ବେଳାଭୂମିରେ ଜମି ଦେବାଠୁ ଆରମ୍ଭ କରି କଳିଙ୍ଗ ନଗରରେ ଆଦିବାସୀମାନଙ୍କ ଉପରେ ଫାୟାରିଂ, ଟାଟାକୁ ଫେଭର ଦେଖାଇବା ପାଇଁ ପକ୍ସୋ ପାଇଁ ଆନ୍ଦୋଳନ ହେଲା, ତାଙ୍କୁ ଜୋର ଜବରଦସ୍ତି ଦବେଇ ଦିଆଗଲା, ନିୟମଗିରିରେ ଡଙ୍ଗରିଆ କନ୍ମାନଙ୍କୁ ଡିସପ୍ଲେସ୍ କରିବା ପାଇଁ ଚେଷ୍ଟା ହେଲା, ଏମିତି ଗୁଡ଼ାଏ ଦୁର୍ନୀତି ହେଇଛି। ଆଦିବାସୀ, ଟ୍ରାଇବାଲ, ଦଲିତ ଏମାନେ ବହୁତ ସଫର କରିଛନ୍ତି ଫର୍ ଡିସପ୍ଲେସମେଣ୍ଟ। ଆଣ୍ଡ ନବୀନ ପଟ୍ଟନାୟକର ଯେଉଁ ଇକୋନୋମିକ୍ ଭିଜନ୍ ଥିଲା, that was solely a corporate based vision. କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ he was the blue eyed boy of the corporate. ସେ କର୍ପୋରେଟ୍ ମାନଙ୍କୁ ସବୁବେଳେ ସହାନୁଭୂତି ଦେଖେଇଛନ୍ତି ଏବଂ ସେ ଯେଉଁ କ୍ୟାପିଟାଲ, ବିଗର କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଯାହା ସବୁ ହେଇଛି ଖଣି ଖାଦାନ ଅଞ୍ଚଳରେ, that is mainly for excavation, ଖଣି ଖନନ ହେବ ଏବଂ ମାଲ ସପ୍ଲାଏ ହେବ, ଯେଉଁଥିରେ ଆମର ବାୟୋଡାଇଭର୍ସିଟି ଡିଷ୍ଟର୍ବ ହେଇଛି ଏବଂ ପ୍ରାୟ ଆଦିବାସୀ ଦଲିତ ମାନେ ଡିସପ୍ଲେସ୍ ହେଇଛନ୍ତି ଏବଂ ଡିଷ୍ଟ୍ରେସ୍ ଭିତରକୁ ଯାଇଛନ୍ତି, ବହୁତ ଅସୁବିଧା ଭୋଗିଛନ୍ତି, ତାଙ୍କର ସମାଧାନ ହେଇପାରି ନାହିଁ। ବୋଧହୁଏ ସେଇ କାରଣରୁ ହେଇପାରେ ଯେ ମୟୂରଭଞ୍ଜରେ ଟୋଟାଲ ଡିଜାଷ୍ଟର ହେଇଛି। କାହିଁକିନା ଯାଜପୁରରେ ଦେଖନ୍ତୁ, ସୁକିନ୍ଦା ଅଞ୍ଚଳରେ, ଯାଜପୁର ମୟୂରଭଞ୍ଜରେ ମୁଁ କହୁଥିଲି ଟ୍ରାଇବାଲ ସେକ୍ସନ୍, ଯେଉଁଠିକି ଦ୍ରୌପଦୀ ମୁର୍ମୁ ଆମ ପ୍ରେସିଡେଣ୍ଟ ହେଇକି ଯାଇଛନ୍ତି, ସେ ସାନ୍ଥାଲ ସମାଜର, ଯିଏ ଆମ ମୁଖ୍ୟମନ୍ତ୍ରୀ ହେଇଛନ୍ତି ସେ ମଧ୍ୟ ସାନ୍ଥାଲ ସମାଜର, କେଉଁଝରର। ତ ଟ୍ରାଇବାଲ ମାନଙ୍କର ଯେଉଁ ପ୍ରୋବ୍ଲେମ୍, ସେ ଟ୍ରାଇବାଲ ସେକ୍ସନ୍ ପ୍ରାୟ ଭାରତୀୟ ଜନତା ପାର୍ଟି ସହିତ ଯାଇଛନ୍ତି। ଆଉ ତାଙ୍କର ସଂଖ୍ୟା ହେଉଛି ଓଡ଼ିଶାରେ 23% ଏବଂ ସିଡ୍ୟୁଲ୍ କାଷ୍ଟଙ୍କର ହେଉଛି 17%, ବାକି ଓବିସିଙ୍କର ହେଉଛି 40%। ତ ଏଇ ଟ୍ରାଇବାଲ୍ ସେକ୍ସନ୍କୁ ସେ ସାଟିସ୍ଫାଏଡ୍ କରିକି ଏଇ ଯେଉଁ ଗୋଟେ ପଲିଟିକାଲ ହିନ୍ଦୁତ୍ୱ ନେରେଟିଭ୍, ଯେଉଁଟାକି ବିଜେପିର ବିଚାରଧାରାର ଆଧାର, ତାକୁ ଏଇଠି ଯେଉଁ ଜଗନ୍ନାଥ ପ୍ରକଳ୍ପ କିମ୍ବା ସମଲେଇ ପ୍ରକଳ୍ପ କିମ୍ବା ଅନ୍ୟ ଲିଙ୍ଗରାଜ ମନ୍ଦିରରୁ ଆରମ୍ଭ କରି ବ୍ରହ୍ମପୁର ତାରାତାରିଣୀ ପର୍ଯ୍ୟନ୍ତ ଯେଉଁ ଉନ୍ନତି କରିକି ଏଇ ଯେଉଁ ଧାର୍ମିକ ଭାବନା ଉପରେ ଯେଉଁ ଗୋଟେ ପଲିଟିକାଲ, କଲଚରାଲ, ରିଲିଜିୟସ୍ ନ୍ୟାସନାଲିଜମର ନେରେଟିଭ୍ ପାଣ୍ଡିଆନ ଆସିଲା ପରେ ଯେଉଁ ସୃଷ୍ଟି କରିବାକୁ ଚେଷ୍ଟା କଲେ, ତାହା ଭାରତୀୟ ଜନତା ପାର୍ଟିର ନେରେଟିଭ୍ ସହିତ ଏତେ ପରିମାଣରେ ମିଶିଗଲା ଯେ ସେଟା ଭାରତୀୟ ଜନତା ପାର୍ଟିକୁ ସେ ବିଜେଡ଼ିର ଅସ୍ତ୍ରରେ ଭାରତୀୟ ଜନତା ପାର୍ଟି ବିଜେଡ଼ିର ଅସ୍ତ୍ରରେ ବିଜେଡ଼ିକୁ ପରାସ୍ତ କରିଦେଲା ସେଇ ହିନ୍ଦୁତ୍ୱ ନେରେଟିଭକୁ ନେଇକି, ସେ ଧାର୍ମିକ ନେରେଟିଭକୁ ନେଇକି। ତ ଏଇଟା ପାଣ୍ଡିଆନ ଆସିଲା ପରେ ହେଇଛି। ସେଥିପାଇଁ ମୁଁ ବାରମ୍ବାର, ମୁଁ ପ୍ରାୟତଃ ଆଲୋଚନାରେ ମୁଁ କହେ ଯେ ପାଣ୍ଡିଆନଙ୍କର ଭୂମିକା ନିହାତି ରହସ୍ୟଜନକ ଏବଂ ସନ୍ଦେହମୁକ୍ତ ନୁହେଁ ଯେ କାହିଁକି ଏଇ ପଲିଟିକାଲ ନେରେଟିଭକୁ ସେ ବିଲ୍ଡଅପ୍ କରିବାକୁ ଚେଷ୍ଟା କଲେ, ଯେଉଁଟାକି ବିଜେପିର ପଲିଟିକାଲ ନେରେଟିଭ୍, ଏବଂ ମେଣ୍ଟ ପାଇଁ କାହିଁକି ଆଗ୍ରହ ପ୍ରକାଶ କଲେ। Again, that is another point. ଆଉ ଗୋଟେ ହେଲା ଯେ ମୁଁ ବାରମ୍ବାର କହେ ଯେ ସେ ଆଇଏଏସ୍ ଅଫିସର ଥିଲାବେଳେ ଯେଉଁ ତାଙ୍କ ନାଁରେ ଅଭିଯୋଗ ହେଇଥିଲା, ଗୃହମନ୍ତ୍ରୀ ଆସିଥିଲେ, ତାଙ୍କ ସାଙ୍ଗରେ 1 ଘଣ୍ଟା ଧରିକି ନିଭୃତ ଆଲୋଚନା କ'ଣ କଲେ ଏବଂ ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ହେଲା ନାହିଁ। ଆଉ ଏବେ ବି ଦେଖନ୍ତୁ, ଯେମିତି ପାଣ୍ଡିଆନ ପାଣ୍ଡିଆନ ହେଉଛନ୍ତି ସମସ୍ତେ, ସବୁ ଜାଗାରେ ବିଭିନ୍ନ କଥା କହୁଛନ୍ତି, ଏପର୍ଯ୍ୟନ୍ତ ବିଜୁ ଜନତା ଦଳର କେହି ତାଙ୍କ ବିରୁଦ୍ଧରେ ମୁହଁ ଖୋଲି ନାହାନ୍ତି। କାହିଁକି ଖୋଲି ନାହାନ୍ତି? କାହିଁକି ନା ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ has not yet opened his card. He has closed his card to his chest. ଆଉ ସେ ପାଣ୍ଡିଆନକୁ ସାର୍ଟିଫିକେଟ୍, ପଜିଟିଭ୍ ସାର୍ଟିଫିକେଟ୍ ଦେଇଛନ୍ତି। ତ ବିଜୁ ଜନତା ଦଳର ନେତାମାନେ ଗୋଟେ ସନ୍ଦେହରେ ରହିଛନ୍ତି ଯେ କାଳେ ନବୀନ ବାବୁ ପୁଣି ଥରେ ପାଣ୍ଡିଆନକୁ ଆଣିକି ପାଣ୍ଡିଆନଙ୍କ ସହ ମିଶିକି ଦଳ ପରିଚାଳନା କରିବାରେ ତାଙ୍କର ଗୋଟେ ବିଶିଷ୍ଟ ଭୂମିକା ଦେବେ କି? ଆଉ ସେମିତି ହେଲେ ସେଥିପାଇଁ ଏମାନେ ମୁହଁ ଖୋଲୁନାହାନ୍ତି। ଏବଂ 24 ବର୍ଷ ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ନାଁରେ ଏମାନେ ଭୋଟ ପାଇକି ଏମଏଲଏ, ଏମପି, ମନ୍ତ୍ରୀ ହେଉଥିଲେ। ତାଙ୍କ ପ୍ରତି ଗୋଟେ ଭୟ ଥିଲା। କେହି ଡାଇରେକ୍ଟ, ପ୍ରତ୍ୟକ୍ଷ ଭାବରେ କେହି ପ୍ରାୟ କଥା ତାଙ୍କ ସହିତ ଲାଗିପାରୁନଥିଲେ, ଭେଟି ପାରୁନଥିଲେ। ତ ଏଇ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ, ସେ ଜାଣିକି କରୁଥିଲେ। ଆଉ ଓଡ଼ିଆ ବି ଯେଉଁ କହୁନଥିଲେ, ସେ ଜାଣିକି କହୁନଥିଲେ, ଯେଉଁଟାକି ଓଡ଼ିଆ ଜାତି ପ୍ରତି, ଓଡ଼ିଶା ପ୍ରତି, ଓଡ଼ିଆ ସ୍ୱାଭିମାନ ପ୍ରତି ଏକ ବିରାଟ ଗୋଟେ କ'ଣ କୁହାଯିବ, ଗୋଟେ ଅସୂଆ ମନୋଭାବ ବୋଲିକି କୁହାଯିବ, ଗୋଟେ ଖାତିର ନ କଲା ଭଳିଆ ଯେ ମୁଁ ଓଡ଼ିଆ କହିବି ନାହିଁ, ଓଡ଼ିଶା ଲୋକଙ୍କ ସହିତ ମିଶିବି, ସାଧାରଣ ଲୋକଙ୍କ ସହିତ ମିଶିବି ନାହିଁ, କିନ୍ତୁ ମୁଁ ଓଡ଼ିଶାକୁ ଶାସନ କରିବି, ଓଡ଼ିଆମାନଙ୍କୁ ଶାସନ କରିବି। ଏଇ ମନୋବୃତ୍ତି ବି ଆଉ ଗୋଟେ କାରଣ, ଯାହା ଆଜି ବିଜେଡ଼ିର ହାରିବାର, ପରାଜୟର ଏକ କାରଣ ହେଇଛି। ତ ପାଣ୍ଡିଆନଙ୍କର ଭୂମିକା ନିହାତି ଭାବରେ ସନ୍ଦେହପୂର୍ଣ୍ଣ। ଅନେକ ସମୟରେ ମନେ ହୁଏ ସେ ଯେଉଁ ପ୍ରକାରର ସେ ଗୋଟେ ପଲିଟିକାଲ ଯେଉଁ ହିନ୍ଦୁତ୍ୱ ନେରେଟିଭ୍, ଯେଉଁ ଧାର୍ମିକ ନେରେଟିଭ୍ ସୃଷ୍ଟି କଲେ, ତା ପୂର୍ବରୁ ଅମିତ ଶାହାଙ୍କ ସହ କଥା ହେଲେ, ତାପରେ ସେ ଆହୁରି ଉତ୍ସାହର ସହିତ କାମ କଲେ, ତାପରେ ଚାକିରି ଛାଡ଼ିଲେ, ଦଳରେ ମିଶିଲେ, ପୁଣି ମେଣ୍ଟ ପାଇଁ ଆଗ୍ରହ ପ୍ରକାଶ କଲେ, ଏସବୁରୁ ଅନେକ ସମୟରେ ତାଙ୍କର ଭୂମିକା ଅତ୍ୟନ୍ତ ରହସ୍ୟମୟ ଜଣାପଡ଼େ ଏବଂ ସନ୍ଦେହ ଘେରରେ ରହେ ଯେ ସେ ବିଜେପି ସହିତ ତାଙ୍କର ସମ୍ପର୍କ କ'ଣ? ଏହା ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଏଇ ପ୍ରଶ୍ନର ଉତ୍ତର ଖୋଜିବାକୁ ପଡ଼ିବ ଏବଂ ଏହାର ଉତ୍ତର ଖୋଜିଲେ ଯାଇକି ନିର୍ଦ୍ଦିଷ୍ଟ ଭାବରେ 2024 ନିର୍ବାଚନର ଫଳାଫଳ କାହିଁକି ଏମିତି ହେଲା ଏବଂ ରାଜନୀତି କାହିଁକି ଏମିତି, ଓଡ଼ିଶା ରାଜନୀତି ଏମିତି କାହିଁକି ଟୁଇଷ୍ଟ କଲା, ତାର ଏକ ସକାରାତ୍ମକ ବ୍ୟାଖ୍ୟାନ କରିହେବ ବୋଲି ମୁଁ ଆଶା କରେ। ନମସ୍କାର।